ବର୍ତ୍ତମାନ ସମୟରେ କୋଭିଡ୍ ସିଚୁଏସନ୍କୁ ନେଇକି ବ୍ରହ୍ମପୁର ମହାନଗର ନିଗମରୁ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନିଆଯାଉଛି। ଏ ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, ବିଶେଷ କରିକି ଏଣିକି ଟେଷ୍ଟିଂ ପାଇଁ ଆପଣମାନଙ୍କୁ କୌଣସି ଅସୁବିଧା ହେବ ନାହିଁ, ଯାହାକି ପ୍ରତ୍ୟେକଟି ୱାର୍ଡ଼କୁ ୱାର୍ଡ଼ ଆପଣଙ୍କର ମୋବାଇଲ୍ ଭ୍ୟାନ୍ ବୁଲିବ। ସେଠାରେ ଆପଣ ଯଦି ଆପଣ ସନ୍ଦେହ ହେଉଛି ବା କୌଣସି ଲକ୍ଷଣ ଅଛି, ଆପଣ ନିଶ୍ଚିତ ଭାବେ ଟେଷ୍ଟ କରିପାରିବେ। ଏ ପ୍ରକ୍ରିୟାକରଣ ଆଜିଠାରୁ ହିଁ ଆରମ୍ଭ ହେଉଛି। ଆମ ସହିତ ବ୍ରହ୍ମପୁର ମହାନଗର ନିଗମ କର୍ତ୍ତୃପକ୍ଷ ବା BMC କମିଶନର ଉପସ୍ଥିତ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ସାର୍, ଆଲୋଚନାକୁ ସ୍ୱାଗତ କରୁଛି। ଯେ ବର୍ତ୍ତମାନ ସମୟରେ ବିଶେଷ କରିକି ବ୍ରହ୍ମପୁର ମହାନଗର ନିଗମ ପୂର୍ବରୁ ମଧ୍ୟ ବିଭିନ୍ନ ପଦକ୍ଷେପ ନେଇଛନ୍ତି, ବିଶେଷ କରିକି ଟେଷ୍ଟିଂ କେପାସିଟିକୁ କେମିତି ବଢ଼ାଯିବ ବା ଯେଉଁମାନେ ଭ୍ୟାକ୍ସିନେସନ୍ ପାଇଁ ଆମେ ଦେଖିଛୁ ବିଭିନ୍ନ ସ୍ଥାନରେ ପଦକ୍ଷେପକୁ, ଏବେ ମୋବାଇଲ୍ ଭ୍ୟାନ୍ କେମିତି କାମ କରିବ ସାର୍, କେମିତି ତା'ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି? ଦେଖନ୍ତୁ, ଯେହେତୁ ଆମେ ଦେଖୁଛେ କି ଆମର 5ଟା ଜାଗାରେ ଟେଷ୍ଟିଂ ସେଣ୍ଟର ଅଛି, ବଟ୍ ଷ୍ଟିଲ୍ ଯେଉଁ ବିକଲାଙ୍ଗ ଲୋକ ଅଛନ୍ତି, ସିନିୟର ସିଟିଜେନ୍ ଅଛନ୍ତି, ବେଡ୍ ରିଟର୍ନ ଲୋକ ଅଛନ୍ତି, ସେ ଟେଷ୍ଟିଂ ପାଇ ଆସୁପାରୁନାହାନ୍ତି, ସେ ଯୋଗୁଁ ପ୍ରପର୍ ଟ୍ରିଟମେଣ୍ଟର ବି କିଛି ଲୋକଙ୍କୁ ମିଳିପାରୁନି। ସେଥିପାଇଁ ଆମର ଆମେ ମିନ୍ସ ଟେଷ୍ଟିଂ ଆଟ୍ ଦ ଡୋର୍ ଷ୍ଟେପ୍ ଇଏ ଫ୍ୟାସିଲିଟି ଦିଆଯାଉଛି। ସକାଳେ 8 AM ଟୁ 10 AM ପର୍ଯ୍ୟନ୍ତ ଅନ୍ ଫୋନ୍, ଯେଉଁ ଆମର ଫୋନ୍ ନମ୍ବର ଦିଆହେଇଛି, ସେ ଫୋନ୍ରେ ଲୋକ ବୁକିଂ କରିପାରିବେ। ଆଣ୍ଡ ତାପରେ ଆମର ଭ୍ୟାନ୍ ଯାଇକି ତାଙ୍କର ଟେଷ୍ଟିଂ କରିକି ସେମ୍ ଡେ ରିଜଲ୍ଟ ଦେବ, ତା ସାଙ୍ଗରେ ଆମର RRT ଟିମ୍ ତାପରେ ତାଙ୍କୁ ଟ୍ରିଟମେଣ୍ଟ ଫାସିଲିଟି ମଧ୍ୟ ଦେବ। ପ୍ରଥମ ପର୍ଯ୍ୟାୟରେ କେତୋଟି ଭ୍ୟାନ୍ ଏମିତି କରାଯାଇଛି, କେତେ ଜଣ କର୍ମଚାରୀଙ୍କୁ ମଧ୍ୟ ନିୟୋଜିତ କରାଯାଇଛି, କେମିତି ୱାର୍ଡ଼ରେ ବୁଲିବ, ଏସବୁ ଯୋଜନା କେମିତି ହେଉଛି? 2ଟା ଟିମ୍ କରାଯାଉଛି ବର୍ତ୍ତମାନ, ଆପଣ ଦେଖୁଛନ୍ତି 2ଟା ଜାଗା ଆମର ଭ୍ୟାନ୍ ଏଠି ରେଡ଼ି ଅଛନ୍ତି। ତ ସେ 2ଟା ଟିମ୍ 8 to 10 AM ପର୍ଯ୍ୟନ୍ତ ଅଛି, ଲୋକ କଲ୍ କରିକି କହିବେ କି କେଉଁ ଲୋକେସନ୍ରେ କେଉଁ ୱାର୍ଡ଼ରେ ତାଙ୍କର ଟେଷ୍ଟିଂ ଦରକାର ଅଛି, ମୋବାଇଲ୍ ନମ୍ବର କହିବେ। ତ ଆମର ସବୁ ଇଏ ଟିମ୍କୁ ସବୁ ଇନଫର୍ମେସନ୍ ଦିଆଯିବ, ସେ ଟିମ୍ ସେ ଅନୁସାରେ ତାଙ୍କର ଏଣ୍ଟାୟର ଡେରେ ପ୍ଲାନ୍ କରିବ ଆଫ୍ଟର 10 AM। ଆଶା କରିବା କି ଗୋଟେ ଅଭିଯୋଗ ହେଉଥିଲା, ଯେତେବେଳେ ଟେଷ୍ଟିଂ ସେଣ୍ଟରକୁ ଯାଉଥିଲେ ଲମ୍ବା ଲାଇନ୍ ଲାଗୁଥିଲା, ସେମାନେ ଅପେକ୍ଷା କରିବାକୁ ପଡ଼ୁଥିଲା, ଅନ୍ୟପଟେ ଟେଷ୍ଟିଂ ପ୍ରକ୍ରିୟାଟାକୁ ସେତିକିଟା ତ୍ୱରାନ୍ୱିତ ହୋଇପାରିନଥିଲା, ଏ ମୋବାଇଲ୍ ଭ୍ୟାନ୍ ଗୋଟେ ବଡ଼ ସହାୟକ ହେବ ବୋଲି? ନିଶ୍ଚିତ ରୂପେ ଯେଉଁମାନେ ବିକଲାଙ୍ଗ ଲୋକ ଅଛନ୍ତି, ସିନିୟର ସିଟିଜେନ୍ ଅଛନ୍ତି, ଯେମାନେ କି ଆସୁପାରୁନଥିଲେ ୟା ଲାଇନ୍ରେ ଛିଡ଼ାଇ ପାରିବା ୟା ୱେଟିଂ କରିପାରୁନଥିବେ, ତ ସେଇ ଲୋକଙ୍କ ପାଇଁ ଏଇଟା ବହୁତ ହି ଉପଯୁକ୍ତ ହେବ। ତା ସାଙ୍ଗରେ ଆମର ଟେଷ୍ଟିଂ ସେଣ୍ଟର ମଧ୍ୟ ମିସ୍ ଚାଲିଛି, ତ ମୁଁ ଭାବୁଛି ଏ ପଦକ୍ଷେପ ଲୋକଙ୍କ ପାଇଁ ହିତକାରୀ ରହିବ। ନିହାତି ଭାବେ, ଯେମିତିକି ଆମେ କହୁଥିଲେ ଯେ ଟେଷ୍ଟିଂ କେପାସିଟି ମୋବାଇଲ୍ ଭ୍ୟାନ୍, ଠିକ୍ ସେହିଭଳି ଭାବରେ ବର୍ତ୍ତମାନ ସମୟରେ ମଧ୍ୟ ଦେଖାଯାଉଛି ଯେ ଭ୍ୟାକ୍ସିନେସନ୍ ପ୍ରକ୍ରିୟାରେ ମଧ୍ୟ କିଛି ଲୋକଙ୍କର ଗୁରୁତ୍ୱାରୋପ ରହୁଛି, ଗହଳି ରହୁଛି, ତାକୁ କେମିତି ସାର୍ ସମାଧାନ କରିପାରିବା ଆଗାମୀ ଦିନରେ, କାହିଁକି ନା ଆହୁରି ଯୁବଗୋଷ୍ଠୀ ଅଛନ୍ତି ଭ୍ୟାକ୍ସିନେସନ୍ ଦେବା? ନିଶ୍ଚିତ ରୂପେ ଭ୍ୟାକ୍ସିନେସନ୍ ଆମର 13 ଲୋକେସନ୍ରେ ଚାଲିଛି, ବହୁତ ସ୍ମୁଥ୍ ଭାବେ ଚାଲିଛି। ଆମେ ପ୍ଲେ ଗ୍ରାଉଣ୍ଡସ୍, ପାର୍କସ୍, ଏମିତି ବଡ଼ ବଡ଼ ଜାଗା ନେଇଛୁ ଯେଉଁଠିକି ଲୋକ ଆସିଲେ ବି ପାର୍କିଂ ବ୍ୟବସ୍ଥା ଗହଳି ହେବ ନାହିଁ, ଏସବୁ ହେବ। ଆମର ଆଗାମୀ ଦିନରେ ପଦକ୍ଷେପ ଏଇଟା ରହିବ କି ଆମେ ବର୍ତ୍ତମାନ ଆମର ଚିନ୍ତାରେ ଅଛୁ କି ଆମେ ଯେଉଁ ସିନିୟର ସିଟିଜେନ୍ସ, ଯେଉଁ ବୟସ୍କ ଅତି ବୟସ୍କ ଅଛନ୍ତି ୟା ଡିସେବଲ୍ଡ ପର୍ସନ୍ ଅଛନ୍ତି, ତାଙ୍କର ଡୋର୍ ଷ୍ଟେପ୍ କରିବାର, ବଟ୍ ତା ବିଷୟରେ ଆମେ ବହୁତ ଆପଣ ଶୀଘ୍ର ଜଣାଇଦେବୁ। BMC କ'ଣ ଆଗକୁ ଦେଖୁଛି କରୋନାର ରୂପ, ବିଶେଷ କରିକି ବ୍ରହ୍ମପୁର ମହାନଗର ନିଗମ ଯେହେତୁ ଗୋଟେ ବାଣିଜ୍ୟ ଭିତ୍ତିକ, ଆନ୍ଧ୍ରାରୁ ଭେରିଆଣ୍ଟ ଷ୍ଟ୍ରେନ୍ ଯେମିତିକି ଆସୁଛି, ଏ ସବୁ ଦିଗରେ ଆଗକୁ କେମିତି କରୋନାର ମୁକାବିଲା କରିବ, ଏଥିପାଇଁ କିଛି ବ୍ଲୁ ପ୍ରିଣ୍ଟ? ନିଶ୍ଚିତ ରୂପେ ବିଭିନ୍ନ ଆଙ୍ଗେଲ୍ରେ ଏହାକୁ ଟ୍ୟାକେଲ୍ କରାଯାଉଛି। ଦେଖୁନ ଆପଣ, ଲକଡାଉନ୍ ହଉ, ସଟ୍ଡାଉନ୍ ହଉ, ଆମର ଏନ୍ଫୋର୍ସମେଣ୍ଟ ଟିମ୍ ହଉ, ଲୋକଙ୍କୁ ସଚେତନତା ହଉ, ଆମର 40 ଭେହିକଲ୍ସ ସଚେତନତା ଉପରେ କାମ କରୁଛନ୍ତି, ୱାର୍ଡ଼ ୱାର୍ଡ଼ ଯାଇକି ବୁଲୁଛନ୍ତି। ଯଦି ଆପଣ ଦେଖିବେ 40ଟା ଭେହିକଲ୍ ପ୍ରତି ୱାର୍ଡ଼ରେ ଆୱେର୍ନେସ୍ କରୁଛନ୍ତି, ତ ଆୱେର୍ନେସ୍ ଉପରେ, ଏନ୍ଫୋର୍ସମେଣ୍ଟ ଉପରେ ଗୁରୁତ୍ୱ ଦିଆଯାଉଛି। ସାଇଡ଼୍ରେ ଆମର ଟ୍ରିଟମେଣ୍ଟ ଉପରେ ମଧ୍ୟ ଆମର ପାଖାପାଖି 15 RRT ଟିମ୍ ଅଛନ୍ତି, ଟ୍ରିଟମେଣ୍ଟ ଉପରେ ଗୁରୁତ୍ୱ ଦିଆଯାଇଛି। ହୋମ୍ ଆଇସୋଲେସନ୍ରେ ଯେଉଁ ଲୋକ ଅଛନ୍ତି ତାଙ୍କୁ ମଧ୍ୟ କଲ୍ ଯାଉଛି, ଆଣ୍ଡ ଦେନ୍ ପ୍ରିଭେନ୍ସନ୍ ପାଇଁ, ଫ୍ୟୁଚର୍ ପାଇଁ ଭ୍ୟାକ୍ସିନେସନ୍ ମଧ୍ୟ। ତ ପ୍ରାୟୋରିଟି ବେସିସ୍ରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମର 5ଟା କର୍ପୋରେସନ୍କୁ ଭ୍ୟାକ୍ସିନେଟ୍ କରୁଛି, ତା ମଧ୍ୟରେ ଆମର ବ୍ରହ୍ମପୁର ମହାନଗର ନିଗମ ମଧ୍ୟ ଅଛି। ବର୍ତ୍ତମାନ ସୁଦ୍ଧା ଆମେ ମୋର ଦେନ୍ 1.5 lakh ଲୋକଙ୍କୁ ଫାର୍ଷ୍ଟ ଡୋଜ୍ ଦେଇସାରିଛୁ। ତ ନିଶ୍ଚିତ ରୂପେ ଆଗାମୀ ଦିନରେ ଆମର ଯେଉଁ ଇନ୍ଫେକ୍ସନ୍ ରୋକିବା ପାଇଁ ଆମେ ସକ୍ସେସଫୁଲ୍ ହେବୁ, ଏ ଆଶା ଅଛି। ସାର୍, ଆମେ ଗ୍ରାଉଣ୍ଡରେ ଗୋଟିଏ ଚିତ୍ର ଦେଖୁଛୁ ଯେ ଛୋଟ ଛୋଟ ଯେଉଁ କ୍ଷୁଦ୍ର ବ୍ୟବସାୟୀମାନେ ଅଛନ୍ତି ସେମାନେ କିଛିଟା ସମସ୍ୟା ହେଉଛନ୍ତି, ଯେମିତିକି ସଠିକ୍ ଭାବରେ ବ୍ୟବସାୟ କରିପାରୁନାହାନ୍ତି, ତ ସେମାନଙ୍କୁ କେମିତି ପ୍ରୋତ୍ସାହନ BMC ତରଫରୁ ସେମିତି ମିଳିବ, ସେମିତି କିଛି ପଦକ୍ଷେପ ନିଆଯାଉଛି? ନିଶ୍ଚିତ ରୂପେ ଯେଉଁ ଲୋକ ମିନ୍ସ ଏବେ ଲକଡାଉନ୍ ସମୟରେ ଯାହାଙ୍କୁ ବ୍ୟବସାୟ ଆଲାଉଡ୍ ଅଛି, ଆମେ ତାଙ୍କର ଅପ୍ ଟୁ 12 o'clock ସେଇଟା ଆଲାଉ ହିଁ କରାଯାଉଛି। ଆଉ ନିଶ୍ଚିତ ରୂପେ ଯେଉଁ 19 May ପରେ ଯେଉଁ ଗାଇଡ଼ଲାଇନ୍ସ ଆସୁଛି ଆସିବ, ସେ ଅନୁସାରେ ତାଙ୍କୁ ହେଲ୍ପ ମଧ୍ୟ କରାଯିବ। ଶେଷ ପ୍ରତିକ୍ରିୟା ନେବି, ସଚେତନତା କେମିତି ଲୋକଙ୍କୁ ସଚେତନ କରିବେ ବର୍ତ୍ତମାନ ମଧ୍ୟ କରୋନାର ମୁକାବିଲା? ମୁଁ ସମସ୍ତ ମୋର ବ୍ରହ୍ମପୁରବାସୀଙ୍କୁ ଅନୁରୋଧ ରହିବ କି ଆପଣ ସମସ୍ତେ ମାସ୍କ ବ୍ୟବହାର କରନ୍ତୁ, ବାହାରେ ଗହଳି ସ୍ଥାନ ଆଭଏଡ଼ କରନ୍ତୁ, ଦରକାର ହେଲେ ହିଁ ଆପଣ ଯାଆନ୍ତୁ, ସିମ୍ପଟମ୍ସ ରହିଲେ ଆପଣ ଟେଷ୍ଟିଂ କରାଇ ଦିଅନ୍ତୁ, ଆଉ ସମସ୍ତେ ଆମେ ମିଶିକି ଇଏ କରୋନାକୁ ଚେନ୍କୁ ଭାଙ୍ଗିବା। ଧନ୍ୟବାଦ ଦେବୀ, ଆମ ସହିତ ଉପସ୍ଥିତ ଥିଲେ ବ୍ରହ୍ମପୁର ମହାନଗର ନିଗମ କର୍ତ୍ତୃପକ୍ଷ।
पक्ष जे कि बीएमसी कमिशनर आम सहित उपस्थित थे प्रतिक्रिया पूरा प्रणाली कहते केमी जमीक टेस्टिंग प्रक्रिया को त्वरान्वित कर ब्रह्मपुर महानगर निगम डोर टू डोर कैंपेन हो पार जमीक ड्राइव साहय कोरोना टेस्ट हो पार एमती वैक्सीनेशन जो जनगहलीर वातावरण होनेपटे ए सबू दिगरे दृष्टि दे कि आगामी दिन में केमती कोरोना को मुकाबला कर विशेष करके पड़ोसी आंध्रार भारीएंट स्ट्रेन को लेकिन तो आशा करवा निश्चित भाव ब्रह्मपुर महानगर निगम आउ किसी पदक्षेप ने जहाद्वारा कि कोरोनार मुकबिले बे सहायक हो ब्रह्मपुरु कैमेरा पर्सन शुभेन्दु सहित पीतांबर नाहक अर्गस न्यूज।